ନମସ୍କାର ଦର୍ଶକ ବନ୍ଧୁ, ଭୂମିକାଙ୍କର ଏତେ ସମ୍ପତ୍ତି ଜାଣିଲେ ମୁଣ୍ଡରେ ହାତ ଦେବେ। ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭୂମିକା ଦାସଙ୍କର ଜନ୍ମ ହୋଇଥିଲା 2003 ମସିହାରେ ଭୁବନେଶ୍ୱରରେ। ସେ ଶିଶୁ କଳାକାର ଭାବେ ଓଡ଼ିଆ ଫିଲ୍ମ କରିଥିଲେ ରୁମକୁ ଝୁମା 11 ବର୍ଷ ବୟସରେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ତାଙ୍କର ସେ ପ୍ରଥମ ଫିଲ୍ମ ପାଇଁ ସେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ପାଇଥିଲେ ବେଷ୍ଟ କୁନି କଳାକାର ଭାବରେ। ସେ ଗପ ହେଲେ ବି ସତ ଏ ଦୁଇଟି ଫିଲ୍ମରେ ଶିଶୁ କଳାକାର ଭାବରେ କାମ କରିଥିଲେ। ତେବେ ଦର୍ଶକ ବନ୍ଧୁ, 2017 ମସିହାରେ ସେ ମୁଖ୍ୟ ଅଭିନେତ୍ରୀ ଭାବେ ଓଡ଼ିଆ ଫିଲ୍ମ କରିଥିଲେ ତୁ ମୋ ଲଭ୍ ଷ୍ଟୋରି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଏହି ଫିଲ୍ମ କଲାବେଳେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ ଓ ନବମ ଶ୍ରେଣୀରେ ପଢ଼ିବା ବେଳେ ଆଉ ଗୋଟେ ମଧ୍ୟ ଫିଲ୍ମ କରିଥିଲେ ହିରୋ ନମ୍ବର ୱାନ୍, ସେ ପୁଣି ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ। ତାପରେ ସେ ଯେତେବେଳେ ମାଟ୍ରିକ ପଢ଼ିଥିଲେ, ସେ ସମୟରେ ଦୁଇଟି ଓଡ଼ିଆ ଫିଲ୍ମ କଲେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସେ ମାଟ୍ରିକରେ 97% ରଖି ପାସ୍ କଲେ। ଆଉ ସେ ଅର୍ଚ୍ଚିତା ଦାସ, ଏଲିନା ସାମନ୍ତରାୟଙ୍କ ପରି ଏକ ଓଡ଼ିଶୀ ଡ୍ୟାନ୍ସରେ ଥିଲେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ। ତେବେ ଦର୍ଶକ ବନ୍ଧୁ, ଭୂମିକା ଦାସ ବହୁ ଗୁଡ଼ିକ ବ୍ରାଣ୍ଡର ପ୍ରମୋସନ୍ କରିଥାନ୍ତି। ତାଙ୍କୁ ବହୁ ଗୁଡ଼ିଏ ଆଡ୍ ମଧ୍ୟ ଆପଣମାନେ ଦେଖିଥିବେ। ତା ଛଡ଼ା ଭୂମିକା ଦାସଙ୍କର ଗୋଟେ ବଡ଼ ଆଲିସନ ଘର ଅଛି ଭୁବନେଶ୍ୱରରେ। ତାଙ୍କର ଗୋଟେ କାର୍ ମଧ୍ୟ ଅଛି। ସେ ପ୍ରତି ଓଡ଼ିଆ ଫିଲ୍ମ କରିବା ପାଇଁ 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି ଓ ବ୍ରାଣ୍ଡ ପ୍ରମୋଟ ପାଇଁ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି ଓ ତାଙ୍କର ମୋଟ ସମ୍ପତ୍ତି 50ରୁ 70 ଲକ୍ଷ ମଧ୍ୟରେ ଅଛି।